ଭଗବାନ କରନ୍ତୁ କାହା ପରିବାର ପ୍ରତି ଏଭଳିଆ ନ ହଉ। ମୁଁ ଯେଭଳି ଭାବରେ ଆଜି ମାନେ ଏତେ କଷ୍ଟର ମାନେ ମାନେ 36 ଘଣ୍ଟା ଧରି ଆମେ ସାରା ଓଡ଼ିଶା ଏବଂ ସାରା ଦେଶରେ 6 ନମ୍ବର ଦଲାଲ ଭାବରେ ଆଖ୍ୟା ଦିଆଯାଇଥିବା ମୁଁ ସେହି 6 ନମ୍ବର ଦଲାଲ ଚନ୍ଦନ ମଲ୍ଲିକ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆସିଛି। ସାରା ରାଜ୍ୟରେ କିଭଳି ଭାବରେ ମୋ ଚରିତ୍ର, ମୋ ସାମାଜିକ କ୍ଷେତ୍ର, ମୋ ରାଜନୈତିକ କ୍ଷେତ୍ରକୁ ଦଳି ତଳି ତଳନ୍ତ କରିଦିଆଗଲା, ସେଇ ବାବଦରେ ମୁଁ ଆଜି ମୋର କ୍ଷୋଭ ମୁଁ ଆପଣମାନଙ୍କ ପାଖରେ ଆଜି ରଖିବା ପାଇଁ ଆସିଛି। କିଛି ଗଣମାଧ୍ୟମ କହିଲେ ମୁଁ 19 ନମ୍ବର 119 ନମ୍ବର ଦଳ ଆସାମୀ, କିଛି କହିଲେ 117 ନମ୍ବର ଆସାମୀ ଏବଂ କିଛି କହିଲେ ବିଶେଷ କରି ବହୁତ କିଛି ମିଡ଼ିଆ ବା ପେପରରେ ବାହାରିଛି ମୁଁ 6 ନମ୍ବର, ଓଡ଼ିଶାର 6 ନମ୍ବର ଦଲାଲ, ଯାହାକି ଆଜିଠାରୁ ମଧ୍ୟ ମୁଁ ସେଇ 6 ନମ୍ବର ଦଲାଲ ନାମରେ ଚନ୍ଦନ ମଲ୍ଲିକକୁ ପଛରେ ରଖିକି 6 ନମ୍ବର ଦଲାଲ ଭାବରେ ଆଗକୁ କାମ କରିବି। ତ ଆଜି ପ୍ରଥମେ ସମସ୍ତଙ୍କୁ ସ୍ୱାଗତ। ଆଜି ଆସିବାର କାରଣ, ମୁଁ ଯେତେବେଳେ 6 ତାରିଖ ରାତି 10ଟା ବେଳେ ମୋର କର୍ମକ୍ଷେତ୍ରରୁ ଘୁରିଲା ପରେ 6 ତାରିଖ ରାତି 10ଟା ବେଳେ ମୁଁ ଯେତେବେଳେ ଘରକୁ ପହଞ୍ଚେ, ଘର ପହଞ୍ଚିଲା ପରେ ଦେଖେ ଯେ ଘର ପରିସ୍ଥିତି ଏଭଳିଆ ସାଂଘାତିକ। ମୋ ଘର ସାମ୍ନାରେ ଲୋକ ପାଖାପାଖି 100ରୁ 150 ଲୋକ ଅଛନ୍ତି ଯେ ଚନ୍ଦନ ମଲ୍ଲିକକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ତାକୁ ବ୍ରହ୍ମପୁର ଜେଲରେ ପ୍ରଡ୍ୟୁସ୍ କରିକି ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବ୍ରହ୍ମପୁର ଏକ ଜେଲରେ ରଖାଯାଇଛି। ଏଇଭଳିଆ ଏକ ନ୍ୟୁଜ୍ ସାରା ଓଡ଼ିଶାରେ ଦିନ 12ଠାରୁ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଲାଇଭ୍ ଟେଲିକାଷ୍ଟ ଚାଲିଥିଲା। ତା ସହିତ ତା ପରଦିନ ଆଜି ପର୍ଯ୍ୟନ୍ତ ସକାଳୁ ମଧ୍ୟ, ଆଜି ସକାଳୁ ମଧ୍ୟ କୌଣସି ଗୋଟେ ଗଣମାଧ୍ୟମ ଭାଇ ସିଏ ମଧ୍ୟ ଚଲେଇଛନ୍ତି ଯେ ଚନ୍ଦନ ମଲ୍ଲିକ 6 ନମ୍ବର ଦଲାଲ, ଯାହାକି ଏସ୍ଆଇ ପୋଲିସ ଏସ୍ଆଇ କେଳେଙ୍କାରୀରେ ସିଏ 6 ନମ୍ବର ଦଲାଲ ବା ଯିଏ ଅଛନ୍ତି ତାଙ୍କର ମୁଖ୍ୟ କାର୍ଯ୍ୟ। କେଉଁ ଟିଭିରେ? ହଁ, ମୁଁ ଆପଣଙ୍କୁ ସମସ୍ତ ଟିଭି ଯେଉଁମାନେ ଚଲେଇଛନ୍ତି ମୁଁ ତାଙ୍କୁ ନିଶ୍ଚିତ ଆପଣଙ୍କୁ କହିବି। ମୁଁ ଆଗେ ମୋ କଥାଟା କହିଦିଏ। ମୁଁ ଆପଣଙ୍କର 6 ତାରିଖ ଯେଟା ଆପଣ କହୁଛନ୍ତି ରାତି 3ଟା ବେଳେ କ୍ରାଇମବ୍ରାଞ୍ଚ ମୋତେ ସୋରରୁ ଉଠେଇଛି, ତ ସେଇଟା ଉପରେ ମୁଁ ଆପଣଙ୍କୁ ଆଗେ ମୋର କଥା କହିସାରି ତାପରେ ଆପଣମାନଙ୍କର ସମସ୍ତ ପ୍ରୁଫ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ପେପର କଟିଂ ପାଖରୁ ଲଗେଇକି ଯେଉଁ ଯେଉଁ ମିଡ଼ିଆ ଭାଇମାନେ କାଢ଼ିଛନ୍ତି ମୁଁ ତାଙ୍କୁ ମଧ୍ୟ ମୋର କିଛି ପ୍ରଶ୍ନ ରହିବ, ସେମାନେ ମଧ୍ୟ ମୋତେ ଯଦି ଉତ୍ତର ଦେବା ପାଇଁ ଚାହିଁବେ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଇଁ ରହିବି। 6 ତାରିଖ ମୁଁ ଯେତେବେଳେ ରାତି 10ଟା ବେଳେ ପହଞ୍ଚେ ତ ମୋ ଘର ଏଭଳିଆ ପରିସ୍ଥିତି, ଘର କାନ୍ଦ ବାବଳି ସହିତ ମୋ ଆମ ଛୁଆକୁ ନିଶ୍ଚିତ ମୋ ଘରର ବାପା ମା' ଯେହେତୁ ଡେଥ୍ କରିଯାଇଛନ୍ତି, ଭାଇ ହିଁ ସବୁକିଛି ବୁଝା କରନ୍ତି। ତ ସାହି ପଡ଼ିଶା ସମସ୍ତଙ୍କର ଭାଳେଣି ଯେ ଚନ୍ଦନକୁ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି। ସେଇଦିନ ଯେତେବେଳେ ଦିନ 12ଟା ବେଳେ ଲାଇଭ୍ ବାହାରିଛି, ଟିଭିରେ ବାହାରିଛି, ମୋ ଭାଇ ଯେତେବେଳେ କାମର ଉପରେ ଥିଲେ ସିଏ ମଧ୍ୟ ମାନେ କାମ ଉପରୁ ଯେତେବେଳେ ଶୁଣିଲେ ଯେ ଏଭଳିଆ କଥା, କାମରୁ ପଳେଇ ଆସିଲା ପରେ ତାଙ୍କ ମାନସିକ ଭାରସାମ୍ୟ ପୁରା ହରେଇ ବସିଛନ୍ତି। ଯାହାକି ସେ ପରିବାର ଏବେକା କେମିତି ଚାଲିବ ସେ ଚିନ୍ତାରେ ଆମେ ମଧ୍ୟ ଅଛୁ। ଘରୁ ସେଦିନ ଆମେ ଘରୁ ବାହାରି ପାରିନୁ। 6 ତାରିଖରୁ ଆଜି ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ମଧ୍ୟ ଆମକୁ ସାହସ ହେଉନାହିଁ, କାରଣ ଆମେ ଯେଉଁଥିରେ ଏସ୍ଆଇ କ'ଣ, ତା'ର ଏକ୍ଜାମିନେସନ୍ କ'ଣ, ସେ ବାବଦରେ ଆଦୌ କିଛି ଜାଣିନୁ। ସେଇଭଳି ଏକ ସାଂଘାତିକ କେସ୍ରେ ମୋତେ କିଭଳି ଭାବରେ ଜଡ଼ିତ କରାଗଲା, କିଭଳି ଭାବରେ ମୋତେ ସାରା ଦେଶରେ ଆଜି ଦଲାଲ ନମ୍ବର 6ରେ ପରିଚିତ କରାଗଲା, ସେଇ ପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ଆସିଛି। ମୁଁ ଏକ ସାମାଜିକ କର୍ମୀ। 2014 ଯେତେବେଳେ ମୋର ପାଠପଢ଼ା କାର୍ଯ୍ୟକ୍ରମ ସରିଲା, ମୁଁ NYK ମାଧ୍ୟମରେ ସାମାଜିକ କ୍ଷେତ୍ରକୁ ଆସିଲି ଏବଂ ବହୁତ କିଛି NGO ମାନଙ୍କ ସହିତ ମିଶି ତାଙ୍କ ସହିତ ସମାଜ କ୍ଷେତ୍ରରେ ଆଦିବାସୀ ହରିଜନ ପିଲାମାନଙ୍କର ପାଠପଢ଼ା ହେଉ, ଯେ କି ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା ହେଉ, ବୃକ୍ଷରୋପଣ ପାଖରୁ ଆରମ୍ଭ କରି ବହୁ କିଛି ସାମାଜିକ ବୃଦ୍ଧାବୃଦ୍ଧିମାନଙ୍କର ସ୍ୱାସ୍ଥ୍ୟ କ୍ୟାମ୍ପ କରିବା ପାଖରୁ, health camp, blood donation camp ପାଖରୁ ବହୁତ କିଛି ଆପଣମାନେ ଜାଣିଥିବେ। ବହୁତ କିଛି ସାମାଜିକ କାମରେ ମୁଁ ଲିପ୍ତ। କିନ୍ତୁ ଯେଭଳି ଭାବରେ ମୋତେ ସେଇ ସାମାଜିକ କାମରୁ ମୁଁ ମୋର ମଧ୍ୟ ପରିବାର ପ୍ରତିପୋଷଣ ହୁଏ, ମୁଁ ମଧ୍ୟ ସେଥିରେ ଲିପ୍ତ ଥାଏ। କିନ୍ତୁ ହଠାତ୍ କିନା ଯେଭଳି ଭାବରେ ଏଭଳି ଏକ ଗଣମାଧ୍ୟମର କିଛି ଭାଇମାନେ ମୋତେ ଯେଭଳି ସଜେଇ ଦେଲେ, ନିଶ୍ଚିତ ଭାବରେ ମୁଁ ଆଜି ପୁରା ମର୍ମାହନ୍ତ ଯେ ମୁଁ କ'ଣ କରିବି, ସମାଜରେ ମୁଁ କିଭଳି ବଞ୍ଚିବି। ସମସ୍ତଙ୍କୁ ସାମ୍ନା କରିବାର ମୋର ସାହସ ନାହିଁ, କାରଣ ମୁଁ ସେଭଳି ଏକ କୌଣସି କ୍ଷେତ୍ରରେ ମୁଁ ଆଜି ସାମିଲ ନାହିଁ। କିନ୍ତୁ ସମାଜ କ୍ଷେତ୍ରରେ ମୋତେ ଯେଭଳି ଭାବରେ 6 ତାରିଖ ଦିନ 10ଟା ପାଖରୁ ଆଜି ପର୍ଯ୍ୟନ୍ତ ଯେଭଳି ଭାବରେ ମୋତେ ଦଲାଲର ଆଖ୍ୟା ଦିଆଯାଇଛି, ତ ସେଥିରେ ମୁଁ ଆଉ କାହାକୁ ମୁହଁ ଦେଖାଇବା ସପକ୍ଷରେ ନାହିଁ। କାରଣ ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି ଯେ ମୁଁ ଯେତେ ବି କହି ହେଲେ, ମାଞ୍ଜି ହେଲେ, ଘଷି ହେଲେ ଯେ ମୁଁ ନିର୍ଦ୍ଦୋଷ, ମୋତେ କେହି ବି ବିଶ୍ୱାସ କରିବେନି। ହଠାତ୍ କିନା କେହି ବିଶ୍ୱାସ କରିବେ ନାହିଁ, କାରଣ ସମସ୍ତେ ବଡ଼ ବଡ଼ ଗଣମାଧ୍ୟମ, ସମସ୍ତ ପେପର, କିଛିଟା ବଡ଼ ବଡ଼ ପେପର ଏବଂ ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ମୋତେ ଏତେ ରଞ୍ଜିତ କରାଗଲା, ତ କେହି ବି ଆପଣଙ୍କ ପରିବାରର ବି ଯିଏ ବି ଯଦି କେହି ହେଇଥାନ୍ତେ, ନିଶ୍ଚିତ କେହି ବି ବିଶ୍ୱାସ କରିବେନି ଯେ ନା ଏଭଳିଆ ଗୋଟେ ହେଇଥିବ। କିଛି ନହେଲେ ଏତେ ବଡ଼ କଥା ଉଠିଲା କାହିଁକି? ନହେଲେ ଏତେ ବଡ଼ ବଡ଼ ଗଣମାଧ୍ୟମ କ'ଣ ପାଇଁ ସେମାନେ ବଜେଇଲେ? ତ ମୁଁ ଆଉ ସେଇ କଥା କହିବା ପାଇଁ ଚାହେଁ। 6 ତାରିଖ ଦିନ ମୋର କାମ ସାରିଲା ପରେ ମୁଁ ଘରୁ ଯେତେବେଳେ ଘରକୁ ପହଞ୍ଚିଲେ, ତ ପରିବାର ପୁରା ମୋତେ ଦେଖିକି ସେମାନେ ବି ସକ୍ ଯେ ଜେଲ୍ ଟିଭିରେ ଦେଖାଉଛୁ ଆପଣ ଜେଲ୍ରେ ଅଛନ୍ତି, କ୍ରାଇମବ୍ରାଞ୍ଚ ନେଇଯାଉଛି, ହଠାତ୍ କିନା କିନ୍ତୁ ଘରେ ପହଞ୍ଚୁଛନ୍ତି। ତ ସେ ସେମାନେ ବି ମଧ୍ୟ ସକ୍। ତାପରେ ବହୁତ କିଛି ଆମେ ପୁରା କାଲି ଦିନ ସାରା ମୁଁ ମାନସିକ ଚିନ୍ତାଧାରାରେ, ପରିବାର ଖିଆ ପିଆ ମଧ୍ୟ କୌଣସି ବାହାରିବା ସମ୍ଭବ ହୋଇପାରିଲା ନାହିଁ। ବାଧ୍ୟ ହେଇକି ମୁଁ ଆଜି ଆପଣଙ୍କ ସମ୍ମୁଖକୁ ଆସିଲି। ଆଜି ବହୁତ କି ଯେ ବହୁତ ସାହସ ଜୁଟେଇକି ଯେ କ'ଣ କରିବି କ'ଣ ନାହିଁ, ଯେହେତୁ ମୁଁ କୌଣସି କ୍ଷେତ୍ରରେ ସଂଶ୍ଳିଷ୍ଟ ନାହିଁ କି କ୍ରାଇମବ୍ରାଞ୍ଚ ବା ପୋଲିସ ଭାଇମାନେ ମୋତେ କୌଣସି ପଚରା ଉଚରା କରିନାହାନ୍ତି କି ମୋ ଘରକୁ ମଧ୍ୟ ଆସିନାହାନ୍ତି, ମୋତେ ବି କେହି ଡାକି ନାହାନ୍ତି। ତା ପରେ ବି ମୋ ନାଁରେ ଏଭଳିଆ ଏକ ଏଲିଗେସନ୍ ଲଗେଇ ମୋତେ ଆସାମୀ, 6 ନମ୍ବର, 6 ନମ୍ବର ଦଲାଲ, ଗିରଫଧାରୀରେ 119 ନମ୍ବର, ବାଲେଶ୍ୱରର 2 ନମ୍ବର ଦଲାଲ, ଏଇଭଳି ଭାବରେ ମୋତେ ଆଖ୍ୟା କରିକି ପୁରା ଦେଶରେ ମୋତେ ଆଜି ଲଜ୍ଜିତ କରିଦିଆହେଲା। ମୁଁ ବୁଝିପାରୁନୁ ଯେ ଆଗାମୀ ମୋ କାର୍ଯ୍ୟକ୍ରମ, ମୁଁ ଯେତେବେଳେ ସାମାଜିକ କ୍ଷେତ୍ରରେ ଅଛି, ସମାଜ କ୍ଷେତ୍ରରେ ମୋର କାମ ସମାଜ ସେବା କରିବା, ମାନେ ବିଶେଷ ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚି କିଭଳି ତାଙ୍କ ସମସ୍ୟା ଦୂର କରିବା ପାଖରୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ତାଙ୍କୁ କେମିତି ଆଗେଇ ନେବି, ସେଇ ଉଦ୍ଦେଶ୍ୟ ନେଇକି ମୁଁ କାମ କରେ। ତାଙ୍କ ପାଖକୁ ଏଭଳି ଏବେ କିଭଳି ଭାବରେ ଯିବି? ସେମାନେ ଗୋଟେ ମୋତେ କେତେ ବଡ଼ ଆଶା ନେଇକି ଯେ ହଁ ମୋ ପାଖରୁ ସାହାଯ୍ୟ ପାଇବେ, ସେଇ ଆଶା ନେଇକି ଯେଭଳି ଭାବରେ ମୋତେ ବିଶ୍ୱାସ କରୁଥିଲେ, ଆଉ ସେ ବିଶ୍ୱାସ ମୁଁ ଲୋକଙ୍କ ପାଖରେ ଜଗେଇବା ମୋତେ କାହିଁ ଲାଗୁନାହିଁ। କାରଣ ମୁଁ ଯେଭଳି ଭାବରେ 36 ଘଣ୍ଟା ଧରି ମୁଁ ଲଜ୍ଜିତ ହେଉଛୁ ସାରା ଓଡ଼ିଶାରେ, ତ ନିଶ୍ଚିତ ଭାବରେ ମୁଁ ଆଉ ସେଭଳି ହେବି ବୋଲି ମୁଁ ଜାଣିପାରୁନୁ। ତ ମୁଁ ଆଜି ଏଇଥିପାଇଁ ଆପଣମାନଙ୍କୁ ଡାକିଛି। ତ ମୁଁ କହିବା ପାଇଁ ମୋର ଗୋଟିଏ କଥା କହିବା ପାଇଁ ଚାହୁଁଛୁ, ଯେଉଁ ଗଣମାଧ୍ୟମ ଭାଇମାନେ ମୋତେ ନେଇକି ଏଭଳି ଏକ ସାରା ରାଜ୍ୟରେ ପୁରା ଦଲାଲ ସଜେଇ ଦିଆଗଲା, ଯାହାକି ମୋତେ ମୋ ପରିବାରକୁ ଆଜି ମୋ ମୁହଁ ଟେକି ଚାଲିବା ସାପେକ୍ଷ ହେଇପାରୁନୁ, ତ ମୋତେ ନ୍ୟାୟ ଦରକାର। ମୋତେ ସେ ନ୍ୟାୟଟା ଯେତେ ଯାଏଁ ନ ମିଳିଛି, ମୁଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ମଧ୍ୟ ଏ ବାବଦରେ ଜଣାଇବା ପାଇଁ ଚାହୁଁଛି ଯେ ଯଦି ମୋତେ ମୋ ପରିବାରକୁ ନ୍ୟାୟ ନ ମିଳେ, ଆମେ ଜିଲ୍ଲା ଏସ୍ପିଙ୍କ ଅଫିସ୍ ସମ୍ମୁଖରେ ମୋର ମୋ ପରିବାର ସମସ୍ତେ, ଯେତେ ଜଣ ମୋ ପରିବାର ଅଛନ୍ତି ସଦସ୍ୟ, ସବୁ ଆତ୍ମାହୁତି ଦେବୁ। କାରଣ ଏବେ ମୋ ପାଖରେ ଆଉ କିଛି ରାସ୍ତାରେ ଚାଲିବା ପାଇଁ ମଧ୍ୟ ଆଉ ସପକ୍ଷ ନୁହେଁ। ମୁଁ ଗୋଟେ ସାମାଜିକ କର୍ମୀ ଭାବରେ ଯେଭଳି ଭାବରେ ପ୍ରତି ରାତି ପାଇଲେ ଲୋକଙ୍କ ପାଖକୁ ଯାଇ କାମ କରେ, କିନ୍ତୁ ଏଭଳିଆ ଏକ ମୋତେ ସଜେଇ ଦିଆଗଲା। ମୁଁ ମଧ୍ୟ ଏଠି ଭଗବାନ କରନ୍ତୁ କାହା ପରିବାର ପ୍ରତି ଏଭଳିଆ ନ ହଉ। ମୁଁ ଯେଭଳି ଭାବରେ ଆଜି ମାନେ ଏତେ କଷ୍ଟର ମାନେ ମାନେ 36 ଘଣ୍ଟା ଧରି ଆମେ ସାମ୍ନା କରିପାରୁନୁ ଲୋକମାନଙ୍କୁ, ତ ଏଭଳି କାହା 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 ପ୍ରରୋଚନା ବା କିଏ ଏଭଳିଆ କଲା ତ ମୁଁ ବି ଜାଣିପାରୁନି। ମୋର କାହା ସହିତ କ'ଣ ଶତ୍ରୁତା ଅଛି, ସେମାନେ ମଧ୍ୟ କ'ଣ ପାଇଁ ମୋତେ ଏଭଳିଆ ଏକ ଓଡ଼ିଶାରେ ଦଲାଲ ସଜେଇ ଦେଇଛନ୍ତି କି। ମୁଁ ମୋ ପରିବାର ଏବିକାକୁ ମାନେ ବହୁତ ମାନେ ଚିନ୍ତାରେ, ଘର ଏବିକା ଯେତେ ମାତ୍ରାରେ ଡିଷ୍ଟର୍ବାନ୍ସ ହେଇଛି, ମୁଁ ଆଉ ମୋ ପରିବାରକୁ ମୁହଁ ଦେଖିବା ମଧ୍ୟ ସାପେକ୍ଷ ମୋ ପାଖରେ ନାହିଁ। କାରଣ ଯେଭଳି ଭାବରେ ମୁଁ ଲୋକଙ୍କ ସହିତ ମିଶେ, ଲୋକଙ୍କ ସହିତ କଥାବାର୍ତ୍ତା କରେ, ସମାଜ ପାଇଁ କାମ କରେ, ବୃକ୍ଷରୋପଣ ପାଖରୁ ଆରମ୍ଭ କରି ବହୁତ କିଛି ଲୋକମାନଙ୍କ ପାଇଁ କାମ କରେ, କିନ୍ତୁ ସେହି କ୍ଷେତ୍ରକୁ ନେଇକି ମୋତେ ଆଘାତ କରାଗଲା। ସାରା ଦଶ ରାଜ୍ୟରେ ମୋତେ ଆଜି ପୁରା କଳଙ୍କିତ କରିଦିଆଗଲା, ଯାହାକି ମୁଁ କାହାକୁ ମୁହଁ ଦେଖିବା ପାଇଁ ମଧ୍ୟ ଆଜି ସାମ୍ନା କରିବା ମୋ ପାଖେ ସମ୍ଭବ ନୁହେଁ। ତ ମାନ୍ୟବର ଯେତିକି ଅଛନ୍ତି ଜିଲ୍ଲା ପ୍ରଶାସନର ଏବଂ ଏସ୍ପିକି ମଧ୍ୟ ମୋର ନିବେଦନ ଯେ ମୋତେ ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ଆମର ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ସାମ୍ନାରେ ଆତ୍ମାହୁତି ଦେବୁ ଏବଂ ଏଇଭଳି କାହା ପରିବାର ପ୍ରତି ନ ହଉ ଏ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏଥି ମୋର ଆଉ କହିବାର କିଛି ନାହିଁ। ଯେତିକି ଗଣମାଧ୍ୟମ ଭାଇମାନେ ମୋତେ ଆଜି ମୁଁ ପୁରା ମୋତେ ଲଜ୍ଜିତ କରିଛନ୍ତି, ସମାଜକୁ ମୁଁ ଆଉ ମୁହଁ ଦେଖେଇବା ମୋ ପାଇଁ ସମ୍ଭବ ନୁହେଁ। ତ ସେଥିପାଇଁ ମୋତେ ନ୍ୟାୟ ଦରକାର, ମୋ ପରିବାରକୁ ନ୍ୟାୟ ଦରକାର। ମୋ ପରିବାରର ଯେଭଳି ଭାବରେ ଆଜି କାହାକୁ ଯେଭଳି ଭାବରେ ମୋ ଘରର ଆଜି କାହାକୁ ମୁହଁ ଦେଖେଇ ପାରୁନାହାନ୍ତି, ଏବଂ ଏଭଳି ଏକ ମୋ ଗାଁର ସମସ୍ତେ ଆଜି ଯେଭଳି ମର୍ମାହତ ଅଛନ୍ତି, ତ ସେଥିପାଇଁ ମୋତେ ନ୍ୟାୟ ଦରକାର। ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଓଡ଼ିଶାବାସୀଙ୍କ ପାଖରେ। ତ ମୋତେ ଯେଭଳି ଲଜ୍ଜିତ କରାଯାଇଛି ଏଭଳି ଆଉ କାହାକୁ ମଧ୍ୟ ଲଜ୍ଜିତ କରା ନଯାଉ ଏବଂ ଏଭଳି କାହା ସହିତ ନ ହେଉ। ମିଛ ଖବର ଦେଖେଇ ଯେଭଳି ଭାବରେ ମୋତେ ଏଭଳିଆ ଗୋଟେ ଆସାମୀ ଦୋଷୀ ସାବ୍ୟସ୍ତ କରିଦିଆଯାଇଛି, ମୁଁ ଏଇଟା କାହା ପାଖେ ନ ହେଉ, ଏତିକି ମୋର ନିବେଦନ।